ଆଜି ସନ୍ଧ୍ୟା 7:30 ରେ ପ୍ରତିଶୋଧ ମହାସପ୍ତାହ। ଆମର କିଛି ବି ଭୁଲ ନଥାଇ କି ଏମିତି କେତେ ଦିନ କଷ୍ଟ ସହୁଥିବା। ତମେ ବ୍ୟସ୍ତ ହୁଅନି ବିବେକ ବାବୁ, ଆମର ଏ ଦୁଃଖର ସମୟ ବହୁତ ଜଲ୍ଦି ସରିଯିବ। ସେ ଲଙ୍କାପୁରୀ ଖୁବ୍ ଶୀଘ୍ର ପ୍ରଭୁ ରାମଚନ୍ଦ୍ରଙ୍କ ଅଯୋଧ୍ୟାରେ ପରିଣତ ହୋଇଯିବ। ହେଲେ ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ଧୈର୍ଯ୍ୟର ପରୀକ୍ଷା ଦେଇପାରିବିନି ସୁନେନା। ଦେବାକୁ ତା ଇଟାର ଜବାବ ମୁଁ ପଥରରେ ଦେବି। ସନ୍ଧ୍ୟା 7:30 ରେ ଏବେ କେବଳ ସିଦ୍ଧାର୍ଥ।